ଦେଖନ୍ତୁ, ମୋର ଝିଅ ହେଲା ପରେ ବହୁତ ହେୟାର ଉପୁଡ଼ି ଯାଉଥିଲା, ବହୁତ ହେୟାର ଲସ୍ ହେଉଥିଲା। ଏବେ କିନ୍ତୁ ଚୁଟି କାଟି ଦେଇକି ଏଲୋଭେରା ଜେଲ୍ ଲଗାଇବାରୁ ଏବଂ ଚୁଟି ହେଇଛି। ସପ୍ତାହକୁ ଥରେ ଲଗାଏ, ସପ୍ତାହକୁ ଥରେ ଲଗାଏ ଥଣ୍ଡା ହୁଏ ବୋଲିକି, ସପ୍ତାହକୁ ଥରେ ମାସର 4 ଥର ଲଗାନ୍ତୁ। ଦେଖିବେ ଗୋଟେ ମାସ ଭିତରେ ତୁମେ ଏତିକି ବଡ଼ ହେଇଯିବ, ଏତିକି ଲମ୍ବା ହେଇଯିବ। ମୋର ତ ଲମ୍ବା ହେଇଛି, ଆପଣମାନେ ଲଗାନ୍ତୁ ଦେଖିବେ। ଏବେ ମୁଁ ହେୟାର ଆପ୍ଲାଏ କରୁଛି, ଦେଖନ୍ତୁ ଏଇ ଏଲୋଭେରା ଜେଲ୍କୁ ଆପ୍ଲାଏ କରିବି। ସବୁଆଡ଼େ ଆଙ୍ଗୁଳି ସାହାଯ୍ୟରେ ଭିତରୁ ଦେଇକି ଏମିତି ଏମିତି ଲଗାଇଦେବେ। ଏମିତି ସପ୍ତାହକୁ ଥରେ ଲଗାନ୍ତୁ। ଚୁଟି ଏତେ ମାନେ ଲଙ୍ଗ ହେବ ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ଆପଣମାନେ ତ ଜାଣିଥିବେ, ଯେଉଁମାନେ ମାଆ ହେଇସାରିଛନ୍ତି ସେମାନଙ୍କର କେତେ ହେୟାର, ମାଆ ହେଲା ପରେ କେତେ ମାନେ ଖସୁଥିବ, ଏଇଟା ହିଁ ଆପ୍ଲାଏ କରନ୍ତୁ। ହେୟାର ଜମା ବି ଆଉ ଖସିବନି, ହେୟାର ବି ଲଙ୍ଗ ହେବ ଆଉ ଜମା ବି ଖସିବନି, ଡ୍ୟାଣ୍ଡ୍ରଫ୍ ହେବନି। ମୁଁ ତ ଏଇଟା ଆପ୍ଲାଏ କରେ, ଆପଣମାନେ ଆପ୍ଲାଏ କରିକି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ମୋ ହେୟାର ମାସ୍କଟା। ଏମିତି ଆଙ୍ଗୁଳି ସାହାଯ୍ୟରେ ମୋ ପାଖରେ ଝିଅ ବି ଅଛି, ସିଏ ବି ମୁଣ୍ଡରେ ଆପ୍ଲାଏ କରିଦେଉଛି ନେଇକି। ଆପ୍ଲାଏ କରିସାରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏବେ ମୋର ଲଗାଇ ସରିଗଲା। ଏମିତି ଗୋଟେ ଘଣ୍ଟା ଆପଣମାନେ ଏକୁ ରଖିଦେବେ, ଏଇଭଳିଆ ବାନ୍ଧି ଦେଇକି ଏମିତି ଗୋଟେ ଘଣ୍ଟା ରଖିଦେବେ। ଗୋଟେ ଘଣ୍ଟା ପରେ ଆପଣମାନେ ଖାଲି ପାଣିରେ ବି ୱାଶ୍ କରିପାରିବେ, ଯଦି କାଲି ଲଗାଇବାକୁ ଚାହୁଁଛନ୍ତି ଖାଲି ପାଣିରେ ୱାଶ୍ କରିଦେବେ। ଯଦି ଆଉ ନ ଲଗାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଯେଉଁ ଶାମ୍ପୁ ଥିବ ସେଇ ଶାମ୍ପୁରେ ୱାଶ୍ କରିଦେବେ। ତା'ପରେ ଦେଖନ୍ତୁ ତୁମେ ଚୁଟି ପୁରା ସ୍ମୁଥ୍ ଲାଗିବ, ପୁରା ଲଙ୍ଗ ବି ହେଇଯିବ 1 ମନ୍ଥ ଭିତରେ। ଆପଣମାନେ ଲଗାଇକି ଦେଖନ୍ତୁ କେମିତି ଲାଗୁଛି, ଗୋଟେ ଘଣ୍ଟା ପରେ ଧୋଇଦେବେ। ଦେଖନ୍ତୁ ଏବେ ସଫା କରିକି ପଳେଇ ଆସିନି, ଦେଖନ୍ତୁ ଦେଖନ୍ତୁ ସଫା କରିକି ପଳେଇ ଆସିଲି। ଦେଖନ୍ତୁ ଏମିତି ଏଲୋଭେରା ଜେଲ୍ ଲଗାଇକି ସଫା କରିବେ, ଚୁଟି ଗୋଟେ ବି ଖସୁନା। ଦେଖନ୍ତୁ ଦେଖନ୍ତୁ ଭଲ ଦେଖାହେଉଛି କି ନାହିଁ ଜାଣିପାରୁ ନାହିଁ। ଗୋଟେ ଦୁଇଟା ଆର ଶୁଖି ନାହିଁ। ମାମା ଦେଖନ୍ତୁ
ছোঁয়াতে দেখলে লাগলো।